ଆଜି ଆମେ ପିଲାମାନେ ଭୂଗୋଳ ବିଷୟର ଷଷ୍ଠ ଅଧ୍ୟାୟ ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ ସମ୍ବନ୍ଧରେ ଜାଣିବା। ମନୁଷ୍ୟ ନିଜର ସୁଖ ସୁବିଧା ପାଇଁ ଜ୍ଞାନ ଓ କୌଶଳ କାରିଗରର ଉପଯୋଗ କରି ପ୍ରାକୃତିକ ପରିବେଶରେ କେତେକ ପରିବର୍ତ୍ତନ ଆଣିଥାଏ। ସେହି ମାନବକୃତ ପରିବେଶକୁ ମାନବୀୟ ପରିବେଶ ବା ସାଂସ୍କୃତିକ ପରିବେଶ ବୋଲି କୁହାଯାଏ। ମାନବୀୟ ପରିବେଶର ଉଦାହରଣ ହେଉଛି ଘର, ଶିକ୍ଷାନୁଷ୍ଠାନ, ମନ୍ଦିର, ବହି, ଖାତା, କଲମ ଇତ୍ୟାଦି। ମନୁଷ୍ୟ ଯାହା ସୃଷ୍ଟି କରୁଛି ଯେଉଁଗୁଡ଼ିକ ସେଗୁଡ଼ିକ ମାନବୀୟ ପରିବେଶ। ଜନବସତି, ଜନବସତିରୁ ଆମେ ଅସ୍ଥାୟୀ ଜନବସତି ସମ୍ବନ୍ଧରେ ଆମେ କିଛି ଧାରଣା ପାଇବା। ଆଦିମାନବ ମୁଖ୍ୟତଃ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ତଥା ପଶୁପକ୍ଷୀଙ୍କ ଶିକାର କରି ନିଜର ତଥା ନିଜ ପରିବାର କ୍ଷୁଧା ନିବାରଣ କରୁଥିଲା। ଖାଦ୍ୟ ଅନ୍ୱେଷଣରେ ତାକୁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଥିଲା ଏବଂ ଆବଶ୍ୟକ ହେଲେ ସେଠାରେ ସେ ଅସ୍ଥାୟୀ ଭାବରେ ରହୁଥିଲା। ତାହାକୁ ଅସ୍ଥାୟୀ ଜନବସତି କୁହାଯାଏ। ସ୍ଥାୟୀ ଜନବସତିରେ ଲୋକମାନେ କୃଷି କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରନ୍ତି ବା ବସବାସ କରନ୍ତି। ସ୍ଥାୟୀ ଜନବସତିରେ ଘରଗୁଡ଼ିକ ଲାଗି ଲାଗି ହୋଇ ରହିଥିଲେ ତାହାକୁ ସଂଘନ ଜନବସତି କୁହାଯାଏ। ସଂଘନ ପରି ଘରଗୁଡ଼ିକ ଅଲଗା ଅଲଗା ହୋଇ ରହିଥିଲେ ତାହାକୁ ଅପଖଣ୍ଡିତ ଗ୍ରାମ୍ୟ ଜନବସତି ବୋଲି କୁହାଯାଏ। କୌଣସି ଗ୍ରାମର ଘରଗୁଡ଼ିକ ବା ଗ୍ରାମଗୁଡ଼ିକ ଲାଗି ଲାଗି ହୋଇ ରହିଥିଲେ ତାହାକୁ ସକେନ୍ଦ୍ରିକ ଗ୍ରାମ୍ୟ ଜନବସତି ବୋଲି କୁହାଯାଏ। ସେହିପରି ଗ୍ରାମଗୁଡ଼ିକ ଅଲଗା ଅଲଗା ହୋଇ ରହିଥିଲେ ତାହାକୁ ବିକ୍ଷିପ୍ତ ଗ୍ରାମ୍ୟ ଜନବସତି ବୋଲି କୁହାଯାଏ। ରାସ୍ତାର ଉଭୟ ପାର୍ଶ୍ୱରେ ଘରଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଥିଲେ ତାହାକୁ ରୈଖିକ ଜନବସତି କୁହାଯାଏ। ଆଜି ପାଇଁ ଏତିକି ପିଲେ ରହିଲି, ଧନ୍ୟବାଦ।